ଗେଣ୍ଡୁ ଚାରା ପ୍ରସ୍ତୁତି। ଗେଣ୍ଡୁ ଫୁଲ ଚାଷ ଏକ ଅଧିକ ଅର୍ଥକାରୀ ଚାଷ। ରାତି ପାହିଲେ ଏହାର ଆବଶ୍ୟକତା ପ୍ରତ୍ୟେକ ଘରେ ଅନୁଭବ କରି ହୁଏ। ପ୍ରାୟ ସବୁ ପ୍ରକାର ମାଟି ଗେଣ୍ଡୁ ଚାଷ ପାଇଁ ଉପଯୋଗୀ, କିନ୍ତୁ ନିଗିଡ଼ା, ବାଲିଆ, ଦୋରସା ଉର୍ବର ମାଟି ଅଧିକ ଅମଳକ୍ଷମ। ମଞ୍ଜିରୁ ଗଛ ଏକ ସହଜ ଓ ସହଳ ପ୍ରକ୍ରିୟାରେ ଚାରା ପ୍ରସ୍ତୁତି ପାଇଁ ସୁଯୋଗ ଆଣିଲେ ବି ମଞ୍ଜି ନ ହେଉଥିବା ଗେଣ୍ଡୁ ଗଛରୁ କାଟ କଲମୀ ଦ୍ୱାରା ଉନ୍ନତମାନର ତଥା ଅଧିକ ଅମଳକ୍ଷମ ଚାରା ପ୍ରସ୍ତୁତ ଶ୍ରେୟସ୍କର ହୋଇଥାଏ। ଗେଣ୍ଡୁ ଫୁଲର ଚାରା ତିଆରି ଉତ୍ପାଦନ କରିବା ଅତ୍ୟନ୍ତ ସହଜ ପ୍ରକ୍ରିୟା। ଏଇଥିରେ କଟିଂ ମାଧ୍ୟମରେ ଆମେ ଗୋଟେ ଗଛରୁ ଅତି କମ୍ରେ 10ରୁ 15ଟା ଚାରା ତିଆରି କରିଦେଇପାରିବୁ। ଏହାର ପ୍ରସ୍ତୁତ ପ୍ରଣାଳୀ ମଧ୍ୟ ଅତି ସହଜ। ପ୍ରଥମେ ଏକ ସୁସ୍ଥ ତଥା ଉନ୍ନତ ମାନର ଅଧିକ ଅମଳକ୍ଷମ ଗଛକୁ ବାଛିବାକୁ ପଡ଼େ, ଯେଉଁଥିରେ ଗୁଡ଼ାଏ ଶାଖା ପ୍ରଶାଖା ବାହାରିଥାଏ। ସେଥିରୁ ହୃଷ୍ଟପୃଷ୍ଟ ତିନି ଚାରୋଟି ଶାଖାକୁ ଚୟନ କରି ବ୍ଲେଡ୍ ଦ୍ୱାରା କାଟି ଦିଆଯାଏ। ଡାଳ କାଟିବା ସମୟରେ ମନେ ରଖିବାକୁ ହେବ ଯେ ଡାଳକୁ ବେଶୀ ମୂଳରୁ କିମ୍ବା ଅଧିକ ଅଗ୍ରଭାଗ ଆଡ଼ୁ ନ କାଟି ମଝିଆ ମଝି ଛୋଟ ଛୋଟ ଖଣ୍ଡରେ କାଟିବା ଉଚିତ। ଚୟନ ଡାଳଟି 6 ସେଣ୍ଟିମିଟରରୁ 10 ସେଣ୍ଟିମିଟର ଲମ୍ବଯୁକ୍ତ ହେବା ଦରକାର। କଟାଯୁକ୍ତ ଡାଳର ମୂଳ ଅଂଶରୁ ପତ୍ରଗୁଡ଼ାକ ଛିଡ଼ାଇ ଅଗ୍ରଭାଗ ଆଡ଼କୁ ତିନି ଚାରୋଟି ପତ୍ର ରଖିବା ଉଚିତ। ତାପରେ ଛିଦ୍ର ଥିବା ମାଟିକୁଣ୍ଡ ନେଇ ତନ୍ମଧ୍ୟରେ ମୋଟା ବାଲି, ସମ ପରିମାଣରେ ମାଟି ମିଶ୍ରଣ ପୂର୍ବକ ଏହାକୁ ହାତ ପାପୁଲିରେ ଦବାଇ ଦେବାକୁ ପଡ଼େ, ଯେପରି ମାଟି ବସିଯିବ ଏବଂ ସମତଳ ହୋଇପାରିବ। ବର୍ତ୍ତମାନ ସେହି କ୍ଷେତ୍ରଟିରେ ଧାଡ଼ି ଧାଡ଼ି କରି କାଠି ସାହାଯ୍ୟରେ ତେର୍ଛା ସରୁ ଗାତ କରିବାକୁ ପଡ଼ିଥାଏ। ଏବେ କଟା ଡାଳଗୁଡ଼ିକୁ ଆଣି ସେହି ଗାତଗୁଡ଼ିକରେ ଟିକେ ଢଳେଇ ପୋତି ଦେବାକୁ ପଡ଼ିଥାଏ ଏବଂ ଆବଶ୍ୟକ ଜଳସିଞ୍ଚନ କରିବାକୁ ପଡ଼େ। ଏହାକୁ ଏବେ ଛାଇ ସ୍ଥାନରେ ରଖିଦିଆଯିବା ଦରକାର। 8ରୁ 10 ଦିନ ଭିତରେ ରୋପଣ ହୋଇଥିବା ଡାଳଗୁଡ଼ିକରେ ଚେର ବାହାରିବା ପରିଲକ୍ଷିତ ହୁଏ। ମାଟି, ଜୈବିକ ଖତ ସମ ପରିମାଣରେ ମିଶ୍ରଣ କରି ପଲି ବ୍ୟାଗରେ ଭର୍ତ୍ତି କରି ତନ୍ମଧ୍ୟରେ ଚେରଯୁକ୍ତ ଗେଣ୍ଡୁ ଡାଳଗୁଡ଼ିକୁ ରୋପଣ କରି ଜଳସିଞ୍ଚନ କରିବା ଦରକାର। ଏଇଥିରେ ଦୁଇ ପ୍ରକାର ଆମକୁ ଲାଭ ହେଉଛି। ଚାଷୀମାନେ ଫୁଲ ବିକ୍ରି କରିପାରିବେ, ତା ସହିତ ତାର ଚାରା ମଧ୍ୟ ଉତ୍ପାଦନ କରିକି ସେଥିରେ ଲାଭବାନ ହେଇପାରିବେ। ପଲି ବ୍ୟାଗରେ ଲଗାଇବାର 10ରୁ 15 ଦିନ ପରେ ଏହା କ୍ଷେତରେ ରୋପଣ ପାଇଁ ଉପଯୁକ୍ତ ହୋଇଥାଏ। ଗଛର ଆକାର ଆଉ ବଢ଼ିବାକୁ ଲକ୍ଷ୍ୟ କରି ଜମିରେ ଲଗାଇଲେ ତାହା ଫଳପ୍ରଦ ହୋଇଥାଏ।